ଗାଈ ଆଣିବାକୁ ମୋ ଶ୍ୱଶୁର ପଇସା ଦେଲେ, ସେ ପଇସା ଧରିକି ତାଙ୍କେ ସୁରାଟ ପଳେଇଲେ 4 ଦିନ ତଳୁ ଆମକୁ ଜଣା ପଡ଼ିଲା। ସେଇଠୁ ଆଉ ଥରେ ଯେଉଁ ଜାଣିଲୁରୁ ଆସ ହେରି ଗାଁ ବେଲୁରୁ ତାଙ୍କେ ବେଲେ ନାହିଁ ମୁଁ କାମ କରିବାକୁ ଆସିଛି ବୋଲି କହିଲେ। ତାଙ୍କ ଭଣଜାମାନେ ମୋ ଭାଇମାନେ ଥିଲେ, ସେମାନେ ଗାଡ଼ିରେ ବସେଇଦେଲେ। ସେଇଠୁ ଆସିକିରି କୋରାପୁଟରେ ମେଲିଲା ବୋଲିକିରି ଖବର ଆସିଲା। ମୁଁ ମୋ ବାପାଘରେ ଅଛି ସେତେବେଳୁ, ମୋ ବାବୁ ପେଟରେ ଅଛି, 6 ମାସରୁ ପଳେଇଲେଣି ତାଙ୍କେ। ତାଙ୍କେ ପିଲାକୁ ହେଲେ ଦେଖିନାହାନ୍ତି। ମୋ ବାବା କୁଆଡ଼େ ଗଲା, ମୋ ବାବା ଗାଁ ଯାଇଛି, ଆସିବ କେବେ ବୋଲି ମୋତେ ପଚାରୁଛି ମୋ ପିଲା। ବାବା ଗାଁ ଯାଇଛି, ବାବା ସୁରଟ ଯାଇଛି, ଆଇବ ବୋଲି ମୁଁ କହୁଛି। ସ୍ୱାମୀଙ୍କ ବାଟକୁ ଚାହିଁ ଚାହିଁ ବିତିଗଲା 5 ବର୍ଷ, ତଥାପି ଫେରିଲେନି। ଏବେ ଆଖିରୁ ଲୁହ ବି ଶୁଖିଗଲାଣି। ଏପଟେ 5 ବର୍ଷର ପୁଅ ବି ଅପେକ୍ଷା କରିଛି ବାପାକୁ। ଜନ୍ମ ହେବା ପରଠାରୁ ବାପାକୁ ଦେଖିନି, ଖାଲି ଫଟୋ ଦେଖି ବାପା ସମ୍ବୋଧନ କରୁଛି। ବାପାକୁ ନେଇ କୁନି ପୁଅ ମନରେ ଅନେକ ପ୍ରଶ୍ନ, ଯାହାର ଉତ୍ତର କାହା ପାଖରେ ବି ନାହିଁ। ମନରେ ରହିଛି ବିଶ୍ୱାସ, ଘରର ଭେଣ୍ଡିଆ ପୁଅ ଘରକୁ ଫେରିବ ଆଉ ପୁଣି ଖୁସିରେ ଘରେ ଉଠିବ ସୁନା ସଂସାର। ତାର ମୁଣ୍ଡ କିଛି ଠିକ ରହୁଥାଏ, ଟିକେ ସିଏ ଡାଲ ହେଇକି ରହିବା ଯୋଗୁଁ ମୁଁ ସୋମ ମେଡ଼ିକାଲରୁ ମେଡ଼ିସିନ ଆଣିକି ଦେଉଥିଲି। ଆଉ ହଠାତ୍ ସିଏ ଏମିତି ଗଲା ହେରି, ଆଉ ସିଏ ସବୁ କାମଧାମ କରିବାର, ଘରର କାମ କରିବାର, ସିଏ ନାଚରେ ମଧ୍ୟ ପାର୍ଟ କରୁଥାଇ, ସିଏ ପଢ଼ିଥିବ, ପଢ଼ିଛି ମଧ୍ୟ, ମେଟ୍ରିକ ପଢ଼ିଛି ଆଜ୍ଞା। ଆଉ ଏଇଭଳିଆ ପରିସ୍ଥିତିରେ ସିଏ ଗଲା ହେରି, ଆଉ ବର୍ତ୍ତମାନକୁ ତାର ତ ସିଏ ତ ମେଡ଼ିସିନ ଖାଉଥିଲା, ହେଲେ ମେଡ଼ିସିନ ସିଏ ନେଇନି। ମେଡ଼ିସିନ ମଧ୍ୟ ସୋମ ମେଡ଼ିକାଲରୁ ଯାଇକିରି କିଣି ଆଣିଲି, ତାପରେ ତାକୁ ତ ପାଇଲିନି ଆଜ୍ଞା। ଏବେ ତ ସିଏ କୋରାପୁଟରେ ବା ଦେଖିଲି, ଶୁଣିଲି ଯେ ସେଇଠି ଅନୁସନ୍ଧାନ କଲୁ, କୌଣସି ପାଇଲୁନୁ। ଏମିତି କେତେ ଜାଗାରେ ମଧ୍ୟ ତୁମୁଡ଼ି ବନ୍ଧ ଆଉ ଜୟପୁର ଏଇଭଳିଆ ଜିନିଷ ଜାଗାରେ ମଧ୍ୟ ଏମିତି ଟିକେ ଟିକେ ଶୁଣା ପାଉଛୁ। ଆଉ ତାର ତ ମୁଣ୍ଡ ଠିକ୍ ନଥିବ ବୋଲିକିରି ଆଜ୍ଞା ମୁଁ ଆମେ ଭାବିଛୁ, ନହେଲେ ମଧ୍ୟ ପଚାରିକିରି ସିଏ ପଳେଇ ଆସିଥାନି। କେଉଁ ବାବୁ ଯଦି ଏ ଅନୁସନ୍ଧାନ ପାଇକିରି ଆମେ ଦେଇକି ଯଦି ଜୀବନଦାନ ଦେବା ପାହାରେ ବୋଲିକିରି, ଆମେ ଦେଇକି ପୁଅ ପାହାରେ ବୋଲିକିରି ଯଦି ଦେବେ ଅନୁସନ୍ଧାନ କରିକିରି, କେଉଁ ଲୋକ କହିବେ ଏଇ ତା ମାଧ୍ୟମରେ, ତା ଫୋନ୍ ମାଧ୍ୟମରେ, କି ଭଲ କି ମନ୍ଦ ଆମେ ଦେଇକି ଜଣେଇବେ, ଆମେ ଯାଇକିରି ଆଣିମୁ, କି ଭଲ କି ମନ୍ଦ କରିବ ସେମାନେ ଯୋଗାଯୋଗ କଲେ ଆମେ ଚିର ଉପକୃତ ହେତୁ ଆଜ୍ଞା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଚାକୁଣ୍ଡା ଗାଁର ଜୟରାମ ବିଷୋଇଙ୍କ ପରିବାର 2016 ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ହେଲେ ହଠାତ୍ ଅନିଲ ଚୁପଚାପ ହୋଇ ଘରେ ବସିବାକୁ ଲାଗିଲେ। 2017 ଅନିଲ କିଛି ଟଙ୍କା ନେଇ ଗାଈ କିଣିବା ପାଇଁ ଘରୁ ବାହାରିଥିବା ବେଳେ ଆଉ ଘରକୁ ଫେରି ନଥିଲେ। ସେବେଠାରୁ ଅନିଲଙ୍କୁ ଖୋଜୁଛନ୍ତି ପରିବାର ଲୋକେ। ସିଏ ପ୍ରାୟ 2016 ଲାଷ୍ଟ 17 ଆରମ୍ଭରେ ସିଏ ବାହାରିକି ଗୁଜୁରାତ ଗଲେ। ଗୁଜୁରାତରୁ ଯାଇକରି କିଛି ଦିନ କାମ କଲେ, ତାପରେ ଗାଁକୁ ଫେରିବା ସମୟରେ ସିଏ ବରହମପୁର ତାଙ୍କର ଟିକେଟ୍ ହୋଇଥିଲା, ବରହମପୁରରେ ନ ଓହ୍ଲିକିରି ସେମାନେ କୋରାପୁଟ ପଳେଇଲେ। କୋରାପୁଟରେ କିଛି ଦିନ ରହିଲେ, ତାପରେ ଆଉ ଥରେ ସେ ତାଙ୍କର ମୁଣ୍ଡ ଟିକେ ଠିକ୍ ସେତେବେଳେ ନଥିଲା। ସେ ସମୟରେ ତାପରେ ତାଙ୍କେ ଜାଣିବାକୁ ପାଇଲେ, ଆମ ଦାଦା କହିଲେ ଆଉ ସିଏ ଅନିଲ ଆସିଲାଣି ହେରି, ଆଉ କୋରାପୁଟରେ ଅଛି, ଆଉ ଯାଇକି ଧରି ଆସିବ ବୋଲି ସାନ ଭାଇ କୁହାହେଲା। ସାନ ଭାଇ ଯାଇକରି ସେଠି ଖୋଜିଲା ସମୟରେ ତାଙ୍କେ ସେଠି ଭେଟିଲେ, ଯେ ପ୍ରଥମେ ଯାଇକରି ଥାନାରେ ଯାଇକରି ପଚାରିଲେ, ସାର୍ କହିଲେ ଯେ ଏଠି ଆସିଥିଲେ 8 ଦିନ ପୂର୍ବରୁ, 8 ଦିନ ରେଡ଼ିରେ ଭିକାରୀ ଭଳିଆ ବୁଲୁଥିଲେ, ଯେ ଆମେ ତାକୁ ମାଡ଼ ମାରିଲୁ, ତାପରେ ଆଉଥରେ 20 ଟଙ୍କା ଜଣେ ଦେଲେ, ତାଙ୍କେ ଦେଇ ଦେଲୁ ସେ 20 ଟଙ୍କା ଧରିକି ସେ ସେଇଠୁ କୁଆଡ଼େ ଗଲା, ଯେ ସେଦିନଠୁ ଖୋଜିବାକୁ ପାଇଲେନି। ହେଲେ ଅନିଲ ନିଖୋଜ ଥିବା ନେଇ ବରଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ସେଠାରୁ ଖାଲି ଆଶ୍ୱାସନା ହିଁ ମିଳୁଛି। ଏପଟେ ଦୀର୍ଘ 5 ବର୍ଷ ହେଲା ସ୍ୱାମୀକୁ ଝୁରୁଛନ୍ତି ସୁପୁନି। ସରକାର ଅନିଲଙ୍କୁ ଖୋଜିବାରେ ସାହାଯ୍ୟ କଲେ ଏହି ପରିବାରର ସମସ୍ୟା ଦୂର ହୋଇପାରନ୍ତା। ଯଦି କେଉଁ ସହୃଦୟ ବ୍ୟକ୍ତି ଅନିଲଙ୍କୁ କେଉଁଠି ଦେଖନ୍ତି, ତାହେଲେ 8 7 6 3 1 4 2 9 8 4 ଯୋଗାଯୋଗ କରିବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।